ଓଡ଼ିଆ କ୍ରିଏଟିଭ୍ ଗାର୍ଡେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଟୁନିଆ ଗଛ କେମିତି ଲଗାଇବା ଏବଂ କେମିତି ତା'ର ଯତ୍ନ ନେବା ତା ବିଷୟରେ ଆଜି ଆପଣମାନଙ୍କୁ କିଛି ଏହି ବ୍ଲଗ୍ରେ ଜଣାଇବି। ତା ସହିତ ପିଟୁନିଆ ଗଛରେ କ'ଣ କରିବା ଦ୍ୱାରା ଫଙ୍ଗସ୍ ଲାଗିବନି ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଆଜି କିଛି ଏହି ବ୍ଲଗ୍ରେ ଜଣାଇବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ ମୁଁ ସେଥିରେ 50% ମାଟି, ତା ସହିତ କିଛି ବର୍ମି କମ୍ପୋଷ୍ଟ ଆଉ 20% ବର୍ମି କମ୍ପୋଷ୍ଟ, ତା ସହିତ କିଛି ମିଶାଇବା। ତା ସହିତ ଦେଖନ୍ତୁ କିଛି ପାଉଁଶ ଦେବା। ପାଉଁଶ ଦେବା ଦ୍ୱାରା ସେଥିରେ କ'ଣ ହେବ ନା ଗଛରେ କେବେ ବି ଆମର ଫଙ୍ଗସ୍ ଲାଗିବନି। ଫଙ୍ଗସ୍କୁ ରଖିବା ପାଇଁ ପାଉଁଶଟି ବହୁତ ଦରକାରୀ ହୋଇଥାଏ ଗଛରେ। ତା ସହିତ ସେଥିରେ ଆମେ କିଛି ବାଲି ଦେବା। ବାଲି ଦେବା ଦ୍ୱାରା କ'ଣ ହେବ ନା ମାଟିରେ ପାଣି ଜମି ରହିବନି, ତେଣୁ ଗଛର ପାଣି ଠିକ୍ ଭାବରେ ଡ୍ରେନେଜ୍ ହୋଇପାରିବ। ସେଥିପାଇଁ କିଛି ଆମେ ସେଥିରେ ବାଲି ମଧ୍ୟ ମିଶାଇ ଦେବା। ବାଲି ମିଶାଇ ସାରିଲା ପରେ ଆମେ ମାଟିଟିକୁ ଖୁବ୍ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ କେମିତି ମିକ୍ସ କରୁଛି, ତାକୁ ସବୁ ଠିକ୍ ଭାବରେ ମାଟିକୁ ଏବଂ କମ୍ପୋଷ୍ଟକୁ ତାକୁ ମିକ୍ସ କରିଦେବା। ଆପଣ ବର୍ମି କମ୍ପୋଷ୍ଟ କେମିତି ମାନେ କିଚେନ୍ ୱେଷ୍ଟରୁ କେମିତି ତିଆରି କରିବେ ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ୟା ପରେ ନେକ୍ସଟ ବ୍ଲଗ୍ରେ ତାକୁ ବନେଇବି। ଏ ଦେଖନ୍ତୁ ତାକୁ ତାପରେ ଆମେ ଗାଙ୍ଗଲା ଧୀରେ ଭରିଦେବା। କୁଣ୍ଡ ଧୀରେ ଭରିଦେଲେ ପ୍ରତ୍ୟେକ କୁଣ୍ଡରେ 2-3ଟି ଲେଖା ଗଛ ଲଗାଇବା। ଏ ଦେଖନ୍ତୁ ଏଗୁଡ଼ିକ ହେଉଛି ମୁଁ ନର୍ସରୀରୁ ଆଣିଥିବା ପିଟୁନିଆ ଗଛ। ତାକୁ ଭଲ ଭାବରେ 2-3ଟା ଗଛ ଲଗାଇବା ଦ୍ୱାରା କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ, ତେଣୁ କୁଣ୍ଡଟି ଆମର ଖୁବ୍ ସୁନ୍ଦର ଦେଖାଯାଇଥାଏ। ଟିକେ ସାବଧାନ ସହକାରେ ତାକୁ ଲଗାଇବା। ଟିକେ ମାଟି କୁଣ୍ଡ ଅଛି ତା ଦେହରେ ଗଛ ପଟୁ ଯଦି ଆମେ କାଠି ଦେହରେ ତାକୁ ଟିକେ ପ୍ରେସ୍ କରିବା ତାହେଲେ ସେଥିରୁ ଗଛଟି ଆମକୁ ଖୁବ୍ ସହଜରେ ବାହାରି ଯାଇଥାଏ। ଏପରି ଭାବରେ ଆମେ ସବୁ ଗଛ ଯେତେବେଳେ ଲଗାଇ ଦେଇ ସାରିଲା ପରେ ଆମେ ତାକୁ 1-2 ଦିନ ପର୍ଯ୍ୟନ୍ତ ଛାଇ ଏରିଆରେ ରଖିଦେବା। ତାଦ୍ୱାରା କ'ଣ ହେବ ନା ଗଛ ଗୁଡ଼ିକ କେବେ ବି ମରିବନି କି ଗୋଟେ ବି ଗଛ ଆମର ନଷ୍ଟ ହେବନି।